ଶାସନ ଦୀର୍ଘଦିନର ଦଳ ପାଇଁ କାଳ ଦଳୀୟ ନିଷ୍ପତ୍ତି ନବୀନଙ୍କ ନିଷ୍ପତ୍ତିକୁ ଓଡ଼ିଶାର ଜନସାଧାରଣ ଆଖି ବୁଝି ମାନି ନେଉଥିଲେ ବିରୋଧୀ ବି କହୁଥିଲେ ଜିତେ କି ଚାଲ ବାଜ କି ନଜର ଓର ନବୀନ ଜୀ କେ ନିଷ୍ପତ୍ତି ପେ କଭି ସନ୍ଦେହ ନେଇ କରତେ କିନ୍ତୁ ଛତ୍ରପତିଙ୍କ ପାଇଁ ନିଜ ନିଷ୍ପତ୍ତି ଆଜି କାଳ ହେଉଛି ସୌମ୍ୟ ପ୍ରଦୀପଙ୍କ ଭଳି ନେତାଙ୍କୁ ଦଳରୁ ବାହାର କରିବା ଅରୁଣ ଅତନୁ ଶ୍ରୀକାନ୍ତ ପ୍ରତାପ ସମୀରଙ୍କ ଭଳି ଲୋକଙ୍କୁ ପୂଜା କରିବା ଓ ନିଜ ଚଳନ୍ତି ପ୍ରତିମା ଭାବେ ସଚିବଙ୍କୁ ବିଭିନ୍ନ ଜାଗାକୁ ପଠାଇବା ବରିଷ୍ଠ ନେତାଙ୍କୁ ଘରକୋଣରେ ସାଇଲେନ୍ସ କରି ରଖିବା ଓ ବିଜୟ ଶଙ୍କରଙ୍କ ପରି ଅନଭିଜ୍ଞ ନେତାଙ୍କୁ ସୁଯୋଗ ଦେବାର ନିଷ୍ପତ୍ତିକୁ ଜନସାଧାରଣ ଆଖି ବୁଝି ମାନି ନେବା ପାଇଁ ନାରାଜ ଇଣ୍ଟରନେଟ୍ର ବହୁଳ ବ୍ୟବହାର ବିଜେଡି ଭଙ୍ଗର କାରଣ ହୋଇପାରେ 2019 ପରେ ରାଜନୀତିରେ ସୋସିଆଲ ମିଡିଆ ଏକ ପ୍ରମୁଖ ସ୍ଥାନ ନେଇଛି ଆଉ ଓଡ଼ିଶାରେ ବିଜେଡି ବିରୋଧରେ ସୋସିଆଲ ମିଡିଆ ଚ୍ୟାନେଲ ମାଳମାଳ ନେତା କି ସରକାରୀ ବାବୁ କିଛି ଭୁଲ କଲେ କି ଦଳ ଭିତରେ କିଛି କନ୍ଦଳ ହେଲେ ଟିଭି ମିଡିଆଠାରୁ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଖେଳିଯାଉଛି ଖବର ଯେମିତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ବ୍ୟବହାର ହେଉ ସମ୍ବିତ ରାଉତ କିମ୍ବା ରାଜା ସ୍ୱାଇଁଙ୍କ ମହିଳା ବିରୋଧୀ ବ୍ୟବହାର ଓ ସଚିବଙ୍କ ନାଁକୁ ନେଇ ଟ୍ରେଣ୍ଡ ହେଉଥିବା ଗୀତ ହେଉ ଧର୍ମେନ୍ଦ୍ର ଅପରାଜିତା ସମ୍ବିତ ଜୟନାରାୟଣ ତେବେ ବିଜେପିର ଓଡ଼ିଶା ଫେସ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଓଡ଼ିଶା ଗସ୍ତ ଅପରାଜିତାଙ୍କର ବିଜେଡିର ପୋଲ ଖୋଲିବାର ଅଭିଯାନ ସମ୍ବିତ ପାତ୍ରଙ୍କର ବିଜେଡିର ଦିଲ୍ଲୀ ସମ୍ଭାଳୁଥିବା ପିନାକି ହଟାଓ ଯାତ୍ରା ଓ ଜୟନାରାୟଣଙ୍କର ବିଜେଡିର ମିଛ ପ୍ରଚାରର ପର୍ଦ୍ଦାଫାସ କାର୍ଯ୍ୟକ୍ରମ ବିଜେଡି ପାଇଁ ପହଁରିକି ସମୁଦ୍ର ପାର ହୋଇ ମାଳଦ୍ୱୀପକୁ ଗଲା ଭଳି କଥା କାରଣ ବିଜେଡି ପାଖରେ ୟାଙ୍କ ପ୍ରଶ୍ନର ଉତ୍ତର ନାହିଁ କି ଜବାବ ଦେଲା ପରି ନେତା ନାହାନ୍ତି ଗଣମାଧ୍ୟମ ବଡ଼ ଚିନ୍ତାର କାରଣ ବିଜେଡି ସରକାର ବିରୁଦ୍ଧରେ ଗଣମାଧ୍ୟମର କଣ୍ଠରୋଧର ଅଭିଯୋଗ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଓ ଖବରକାଗଜରେ ମାଳମାଳ ବିଜେଡି ନେତାଙ୍କ ଦୁର୍ନୀତି ଶାସନରେ ତ୍ରୁଟି ସଚିବଙ୍କ ପ୍ରୀତିର ଖବର ଦେଖାଯାଉଛି ଯାହା ଜନସମାଜରେ ସରକାର ବିରୋଧୀ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ଖୋରାକ ଯୋଗାଉଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ଡିଜିଟାଲ